ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତ କେବେ ସିଆର୍ପିଏଫ୍ ମେମ୍ବରମାନଙ୍କର ଦରମା ବୃଦ୍ଧି ହେବା ସହିତ ଏମାନଙ୍କୁ ଫିକ୍ସ ସାଲାରୀ କରାଯିବ, ସେହିପରି ଇସି ମେମ୍ବରମାନଙ୍କର କେବେ ହାଇକୋର୍ଟରେ ଶୁଣାଣି ହେବ, ତେବେ ଏ ନେଇ କ'ଣ ବଡ଼ ଖବର ରହିଛି ନିହାତି ଭାବରେ ଜାଣିନେବା। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ସମସ୍ତେ ଜାଣିଥିବେ ମିଶନ ଶକ୍ତିର କର୍ମୀମାନେ ହାଇକୋର୍ଟରେ କେସ୍ କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ବି ଖବର ଆସୁଛି ତା ଆସନ୍ତା କାଲିଠାରୁ, ଯାହାକି 3 ତାରିଖରୁ, ଯାହାକି ବ୍ଲକ ସାମ୍ନାରେ ଗଣଧାରଣା ହେଉଥିଲା ତାହା କାଲିଠାରୁ ବନ୍ଦ ହେବା ପାଇଁ ଯାଉଛି। ଏହିପରିକି ଜିପିଏଲ୍ଏଫ୍ର କୌଣସି କାମ ହୋଇପାରିବନି, କେହି ବି କାମ ବ୍ଲକକୁ ଦେବେ ନାହିଁ। 3 ତାରିଖରେ ହିଁ କାଲି ହିଁ ଭିଡ଼ିଓକୁ ଗୋଟେ ଲେଟର ଦିଆଯିବ। ଲେଟରରେ ଲେଖାଯିବ କି ଆମେ କୌଣସି କାମ କରିବୁ ନାହିଁ କି ଯେପର୍ଯ୍ୟନ୍ତ ଆମ୍ଭମାନଙ୍କର ଫିକ୍ସ ସାଲାରୀ ନ ହେଇଛି। ଯେହେତୁ ହାଇକୋର୍ଟରେ କେସ୍ ହେଇଛି, ଯାହାକି ସେମାନଙ୍କର ଫିକ୍ସ ସାଲାରୀ ଯେପର୍ଯ୍ୟନ୍ତ ନ ହେଇଛି ସେହି ପର୍ଯ୍ୟନ୍ତ ସେମାନେ କେସ୍ଟାକୁ ୱିଥଡ୍ର କରିବେ ନାହିଁ। ତ ଯଦି ନଭେମ୍ବର ମାସ ଭିତରେ ଯଦି ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସ ସାଲାରୀ ହୋଇଯାଏ ତେବେ ଅଲଗା, ନଚେତ୍ ନେକ୍ସଟ ହିୟରିଂ ରହିଛି ନଭେମ୍ବର 21 ତାରିଖ। ତେବେ ନଭେମ୍ବର 21 ତାରିଖରେ ହିଁ ସେମାନଙ୍କର ଆଉ ଗୋଟେ ବହୁତ ବଡ଼ ଶୁଣାଣି ହେବା ପାଇଁ ଯାଉଛି ହାଇକୋର୍ଟରେ। ତ ଯଦି ତେବେ ଆମେ ଇସି ମେମ୍ବରମାନଙ୍କର କଥା କହିବାକୁ ଯାଉଛୁ, ତେବେ ସେମାନଙ୍କର ଶୁଣାଣି ରହିଛି ହାଇକୋର୍ଟରେ ନେକ୍ସଟ ଡେଟ୍ ଅକ୍ଟୋବର 13 ତାରିଖ ରହିଛି, ଦିନର 2ଟା ବେଳେ ଶୁଣାଣି ହେବ। ଏ ଫ୍ରେଣ୍ଡସ୍, ଏଇ ରିଲେଟେଡ୍ ଯାହା ବି ସୂଚନା ଆସିବ ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ।